ଲୋକେ ନୁହେଁ, ମେସିନ୍ କରୁଛି କାମ। ଏଠି ଜବ୍ କାର୍ଡଧାରୀଙ୍କୁ କାମ ମିଳୁନି, ପେଟ ପାଟଣା ପାଇଁ ଯିବାକୁ ପଡ଼ୁଛି 60 କିଲୋମିଟର ଦୂର। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକ। ବ୍ଲକରେ 21ଟି ପଞ୍ଚାୟତରେ 20,000 ଜବ୍ କାର୍ଡଧାରୀ ଅଛନ୍ତି, ସେଥିରୁ କାର୍ଯ୍ୟକ୍ଷମ ଅଛନ୍ତି 15,000 ଜବ୍ କାର୍ଡଧାରୀ। କିନ୍ତୁ ବାର୍ଷିକ 100 ଦିନର କାମ ତ ଦୂର କଥା, ଗୋଟିଏ ଦିନ ବି କାମ ପାଇଲେ ନାହିଁ ଜବ୍ କାର୍ଡଧାରୀ ଶ୍ରମିକ। ପରିବାର ଚଳାଇବା ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରିବାକୁ ପଡ଼ୁଛି ଏମାନଙ୍କୁ। କିଛି ଶ୍ରମିକ ରାଜ୍ୟ ତଥା ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିବା ବେଳେ କିଛି ଜିଲ୍ଲା ଭିତରେ ରହି ନିକଟସ୍ଥ ସହରକୁ ଯାଇ ଦିନ ମଜୁରିଆ ଭାବେ ଖଟୁଛନ୍ତି। ପ୍ରତ୍ୟେକ ଦିନ ଖର୍ଚ୍ଚାନ୍ତ ହୋଇ ବିପଦସଂକୁଳ ଭାବେ ଅଟୋ ଯୋଗେ ନିକଟସ୍ଥ ସହର କାମାକ୍ଷାନଗରକୁ ଯାଇ ଦିନ ମଜୁରିଆ ଭାବେ ଖଟୁଛନ୍ତି। କେତେବେଳେ କାମ ମିଳୁଛି ତ ଆଉ କେତେବେଳେ ଦୂର ବାଟ ଯାଇ ନିରାଶ ହୋଇ ଫେରୁଛନ୍ତି। ଆଉ ଆମର ଯେଉଁ ମନରେଗା ଯୋଜନାରେ ଯେଉଁ କାମ ସରକାର ଦେଇଛନ୍ତି, ତ ଜବ୍ କାର୍ଡ଼ରେ ଯେଉଁ 100 ଦିନିଆ କାମ, ତା ଶ୍ରମିକମାନେ 100 ଦିନିଆ କାମ ପାଇପାରୁନାହାନ୍ତି। ଯାହା ବି କାମ ବ୍ଲକ ତରଫରୁ ଆସୁଛି ସବୁ ମାନେ ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଉଛି, କିନ୍ତୁ ଏଥିପାଇଁ ଆମର ଗରିବ ଆଦିବାସୀ ମାନେ ବହୁତ ଅସୁବିଧାରେ ପଡ଼ିଯାଉଛନ୍ତି। ବାହାରକୁ ବି ପରିସ୍ଥିତି ବାଧ୍ୟ ହେଇକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏଠି କାମ ଦାମ କିଛି ଆମ ଆଡ଼େ ମିଳୁନି ଯୋଗୁଁ ଏଠିକି ଆସୁଛୁ ସବୁ ଦୌଡ଼ୁଛୁ ଆଉ କାମ ଆଉ ପଞ୍ଚାୟତରେ କାମ କିଛି ନାହିଁ, କେଉଁଥିରେ ହେଉଛି ସବୁ କାମ ସବୁ ମେସିନ୍ରେ ହେଉଛି। ଏବର କାମ ନାହିଁ, ଏଠି ଯିବା ଆସିବା କାମ କରୁଛୁ, କେଉଁଦିନ କାମ ପାଉଛୁ ଯଦି କାମ କରୁଛୁ ନହେଲେ ଫେରି ଯାଉଛୁ। ପଞ୍ଜୀକୃତ ଶ୍ରମିକ ପଞ୍ଚାୟତର ଉନ୍ନତିମୂଳକ କାମରେ ନିୟୋଜିତ ହେବା କଥା, କିନ୍ତୁ ସବୁ ଉନ୍ନତି କାର୍ଯ୍ୟରେ ମେସିନ୍ ଲାଗୁଛି। ଜବ୍ କାର୍ଡଧାରୀ ଶ୍ରମିକମାନେ ହାତ ବାନ୍ଧି ବସିଛନ୍ତି। ଠିକାଦାର ଏବଂ ସରକାରୀ କର୍ମଚାରୀଙ୍କ ମିଳିଭଗତରେ ଏସବୁ ଚାଲୁଥିବା ଅଭିଯୋଗ ହୋଇଛି, ଆଉ ସେପଟେ କାମ ପାଇଁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ, କେବଳ ବିଲ୍ କରିବାକୁ କାର୍ଡ ବ୍ୟବହାର ହେଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ ଆମକୁ କାମ ଦେଉନାହାନ୍ତି, ମେସିନ୍ରେ ତ କାମ ହେଉଛି, ଆଉ ମେସିନ୍ରେ କରି ଚାଲୁଛନ୍ତି, ଆଉ ଆମେ ଆସୁଛୁ 50 କିଲୋମିଟର କାମ କରି, ଆଉ ଟଙ୍କା 250 ଦେଉଛନ୍ତି ଗାଁରେ, ସେଥିପାଇଁ ଆସୁଛୁ କାମ। ଏମ୍ ଜି ଏ ଏନ୍ଆର୍ଜିଏସ୍ ସ୍କିମ୍ରେ ସରକାର ଗରିବ ଲୋକମାନଙ୍କୁ କାମ ଦେବା, 100 ଦିନ କାମ ଦେବା ପାଇଁ ସରକାରଙ୍କର ଯୋଜନା, କିନ୍ତୁ ଆମ ବ୍ଲକ କଙ୍କଡ଼ାହାଡ଼ ବ୍ଲକରେ ଲୋକଙ୍କୁ କାମ ନ ଦିଆଯାଉନାହିଁ, କିନ୍ତୁ ମେସିନ୍ ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବରେ କାମ ହେଉଛି। ଏ ବାବଦରେ ମଧ୍ୟ ଆମେ ବିଗତ ଦିନମାନଙ୍କରେ ଆମେ ରାଲି ଆନ୍ଦୋଳନ ମାଧ୍ୟମରେ ବ୍ଲକ ପ୍ରଶାସନକୁ ଆମେ ଜଣାଇଥିଲୁ ଯେ ମେସିନ୍ କାମ ବନ୍ଦ କରିକି ଗରିବ ଲୋକମାନଙ୍କୁ କାମ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଆମର ଭୟଙ୍କର ଆନ୍ଦୋଳନ ଆମେ ବାହାର କରିବୁ, ରାଜରାସ୍ତାକୁ ଓହ୍ଲାଇ ଆସିବୁ। ମେସିନ୍ କଥା ଖବର ଆସିନା, ଯଦି ଆସିବ ନିଶ୍ଚିତ ଭାବରେ ତାକୁ ଆମେ ବନ୍ଦ କରାଇବୁ, କାହିଁକିନା ମନରେଗା କାମ ବେସିକାଲି ଲେବର ଓରିଏଣ୍ଟେଡ୍ କାମ, ମାନୁଆଲ୍ ଲେବର କରିବେ, 100 ଡେଜ୍ ଲୋକମାନେ ପାଇବେ, 100 ଦିନର ଶ୍ରମ ସୃଷ୍ଟି ହେବ, ଦାଦାନକୁ ଚେକ୍ କରାଯିବ, ଗୋଟେ ରୁରାଲ ଆସେଟ୍ କ୍ରିଏଟ୍ ହେବ, ଏସବୁ ହେଉଛି ତାର ଗାଇଡ଼ଲାଇନ୍ ଭିତରେ ଅଛି। ଆଉ ଯଦି ମେସିନ୍ ଲାଗୁଛି ଆମ ନଲେଜ୍କୁ ଆସେ, ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। ସରକାର ଯୋଜନା ପରେ ଯୋଜନା କରି ଚାଲିଛନ୍ତି, କିନ୍ତୁ ଏହାର ସଠିକ୍ ଭାବେ ତଦାରଖ ଅଭାବରୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏହାର ସୁଫଳ। ଢେଙ୍କାନାଳ କାମାକ୍ଷାନଗରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।